ପ୍ରଭୁ ମିଥ୍ୟାବାଦୀମାନଙ୍କୁ ଘୃଣା କରନ୍ତି। God hates liars. ଯେଉଁ ବ୍ୟକ୍ତିମାନେ ମିଥ୍ୟାର ସାହାରା ନିଅନ୍ତି, ଯେଉଁ ବ୍ୟକ୍ତିମାନେ ମିଥ୍ୟା କହିବା ନିମନ୍ତେ ବହୁ ଚଞ୍ଚଳ ପ୍ରକାଶ କରନ୍ତି, ସେହି ପ୍ରକାର ଲୋକମାନଙ୍କୁ ପ୍ରଭୁ ଘୃଣା କରନ୍ତି। କାହିଁକି? କାରଣ ବାଇବଲ କହେ, ପବିତ୍ର ଶାସ୍ତ୍ରରେ ଆପଣମାନେ ଡ୍ୟୁଟରନମି ତାର 32 ଅଧ୍ୟାୟ 4 ପଦ ଯଦି ଆପଣମାନେ ପାଠ କରିବେ, ସେଇଟାରେ ଏ ପ୍ରକାର ଲେଖା ଅଛି, ସେ ସତ୍ୟର ଈଶ୍ୱର। ଆପଣମାନେ ଯଦି ଏବ୍ରୀ ତାର 6 ଅଧ୍ୟାୟ ତାର 18 ପଦ ପାଠ କରିବେ, ସେଇଠାରେ ପବିତ୍ର ଶାସ୍ତ୍ର କ'ଣ କହେ? ଆମମାନଙ୍କର ଯୋଉ ଈଶ୍ୱର, ସେ ସତ୍ୟର ଈଶ୍ୱର କି ଈଶ୍ୱର କେବେ ମିଥ୍ୟା କହେ ନାହିଁ। ସେଥିପାଇଁ 10 ଆଜ୍ଞା ଭିତରେ ମଧ୍ୟ ଗୋଟିଏ ଆଜ୍ଞା ପ୍ରଭୁ କ'ଣ ଦେଲେ? ମିଥ୍ୟା କହ ନାହିଁ। ଯଦି ଆପଣମାନେ ପଢିବେ ରେଭେଲେସନ, ପ୍ରକାଶିତ ତାର 21 ଅଧ୍ୟାୟ ତାର 8 ପଦରେ, ଯେଉଁ ଲୋକମାନେ ମିଥ୍ୟାର ସାହାରା ନିଅନ୍ତି, ପ୍ରଭୁଙ୍କ ଦୃଷ୍ଟିରେ ମିଛ କହିବା ଏତେ ବଡ଼ କ୍ରାଇମ, ସେ ମିଥ୍ୟାବାଦୀ ମାନଙ୍କୁ ନର୍କର ଅଗ୍ନିରେ ପକେଇବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କ ପାଖରେ ଯଦି ମିଥ୍ୟା କହିବା ଅଭ୍ୟାସ ଅଛି, this is the right time to repent and come to the Christ. ଯଦି ଆଜି ଆପଣମାନେ ଛାଡ଼ିବେ ନାହିଁ ମିଛ କହିବା, ମିଛର ସାହାରା ନେଇ ମିଛ କହି କହି ଆସୁଅଛନ୍ତି, ପ୍ରଭୁଙ୍କର ବାକ୍ୟ ସ୍ପଷ୍ଟ ଭାବରେ କହେ। ମୁଁ ୱାନ୍ସ ଏଗେନ୍ ଆଉ ଥରେ ଆପଣମାନଙ୍କୁ କହିଦେଉଅଛି, ପ୍ରକାଶିତ, ରେଭେଲେସନ ତାର 21 ଅଧ୍ୟାୟ 8 ପଦ। ଆପଣମାନେ ଦୟାପୂର୍ବକ ଏ ପଦ ପଢ଼ନ୍ତୁ। ଏଇଠାରେ ପ୍ରଭୁ କ'ଣ କହୁଅଛନ୍ତି? ଯେଉଁ ବ୍ୟକ୍ତିମାନେ ଅନେକ ପାପରେ ଲିପ୍ତ ଅଛନ୍ତି, ତତ୍ସହିତ ମିଥ୍ୟା କହୁଅଛନ୍ତି, ମିଥ୍ୟା କହୁଥିବା ବ୍ୟକ୍ତିମାନଙ୍କୁ ଶେଷରେ ମୁଁ କ'ଣ କରିବି? ନର୍କର ଅଗ୍ନିରେ ସେମାନଙ୍କୁ ପକେଇବି। ମିଥ୍ୟା କହି କାହିଁକି ଆପଣମାନେ ନର୍କ ଯିବା ପାଇଁ ଚେଷ୍ଟା କରୁଅଛନ୍ତି? ମାନଙ୍କୁ ପ୍ରଭୁଙ୍କ ଆଡ଼ୁ ଏହା ଗୋଟେ ୱାର୍ଣ୍ଣିଂ ଏବଂ ଗୁଡ୍ ନ୍ୟୁଜ୍ କି ଆପଣମାନେ ମିଥ୍ୟା କହିବା ତ୍ୟାଗ କରନ୍ତୁ ଏବଂ ପ୍ରଭୁଙ୍କ ନିକଟକୁ ଆସନ୍ତୁ।